ନମସ୍କାର, ମୋ ନାଁ ସୁଚିତ୍ରା ଲେଙ୍କା। ମୁଁ ଦୀପିକା ଇସ୍ପାତ ଶିକ୍ଷା ସଦନର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ୍ ହେଲା, ଯେଉଁଟାକି କହିବାକୁ ଗଲେ ପିଲାମାନଙ୍କ ପାଇଁ ସେଇଟା ହେଉଛି ସ୍ୱଚ୍ଛତା ଉପରେ। ଆମେ ଜାଣିଛୁ କି ଯଦି ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେବେ ସ୍ୱାସ୍ଥ୍ୟକୁ ହିଁ ଆମେ ଠିକ୍ ରଖିବାକୁ ପଡ଼ିବ ଏବଂ ସେଥିପାଇଁ ଆମକୁ ସଚେତନତା ହେବାକୁ ପଡ଼ିବ। ସଚେତନତା କେମିତି ହେବାକୁ ପଡ଼ିବ ନା ନିଜ ଶରୀର, ନିଜ ଦେହ, ନିଜ ହାତ ଗୋଡ଼, ପ୍ରତ୍ୟେକ ଜିନିଷ ଆମେ ଯଦି ସଫାସୁତୁରା ରଖିବା, ଶରୀରକୁ ଜୀବାଣୁମୁକ୍ତ କରିବା, ତେବେ ଆମେ ସୁସ୍ଥ ରହିପାରିବା ଏବଂ ସମାଜକୁ ଏକ ସୁସ୍ଥ ବାତାବରଣ ଦେଇପାରିବା ଏବଂ ଆମେ ସମାଜରେ ଥିବା ଛୋଟ ବଡ଼ ଭାଇ ଭଉଣୀ, ସମସ୍ତେ ସ୍କୁଲ ପିଲାମାନଙ୍କୁ ଆମେ ସଚେତନତା ମାଧ୍ୟମରେ ତାଙ୍କୁ ଆୱାର୍ କରିପାରିବା ସୁସ୍ଥତା କ'ଣ ଏବଂ ସୁସ୍ଥ ସମାଜ ଗଠନ କରିବା ପାଇଁ ଆମକୁ କ'ଣ କ'ଣ କରିବାକୁ ହୁଏ। ତେଣୁ ଆଜି ହେଉଛି ଗ୍ଲୋବାଲ୍ ୱାର୍ଲଡ଼ ହ୍ୟାଣ୍ଡ ୱାଶ୍ ଡେ, ଯେଉଁଥିରେ କି ଆମ ଭାରତର ପ୍ରତ୍ୟେକ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ କରାଯାଏ ଏବଂ ପିଲାମାନେ ଏଥିରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହୁଅନ୍ତି। ପିଲାମାନଙ୍କୁ ହାତ ଧୋଇବାର, ହ୍ୟାଣ୍ଡ ୱାଶ୍ କରିବାର ବିଭିନ୍ନ ପ୍ରକାର ଷ୍ଟେପ୍ ସବୁ ଶିଖାଯାଏ ହ୍ୟାଣ୍ଡ ୱାଶ୍ ମାଧ୍ୟମରେ ଏବଂ ସେଇଟା ସବୁ ପିଲାଙ୍କ, ବିଦ୍ୟାଳୟର ପ୍ରତ୍ୟେକ ପିଲାଙ୍କ ସମ୍ମୁଖରେ ଏ ଜିନିଷଟା କରାଯାଏ। ଆମର ସ୍କାଉଟ୍ ଗାଇଡ଼ ଟିଚର୍ ମାନେ ମେନଲି ଏଥିରେ ଇନଭଲ୍ଭ ହୁଅନ୍ତି ଏବଂ ବିଦ୍ୟାଳୟର ଅନ୍ୟ ସମସ୍ତ ଶିକ୍ଷୟିତ୍ର ଶିକ୍ଷୟିତ୍ରୀମାନେ ମଧ୍ୟ ଏଥିରେ ଇନଭଲ୍ଭ ହୁଅନ୍ତି ଏବଂ ସମାଜକୁ ଏହା ଏକ ବହୁତ ଭଲ, ବହୁତ ଭଲ ଏଇଟା ଗୋଟେ ବାର୍ତ୍ତା ଦେଇଥାଏ, ଯେଉଁଟାକି ପ୍ରତ୍ୟେକ ନାଗରିକଙ୍କୁ ଜାଣିବା କଥା। ପ୍ରତ୍ୟେକ ନାଗରିକ ଜାଣିଲେ ସେମାନେ ପିଲାମାନଙ୍କୁ ସେ ବିଷୟରେ ଶିଖେଇ ଶିକ୍ଷା ଦେଇପାରିବେ। ତେଣୁକରି ଆଜି ଆମ ବିଦ୍ୟାଳୟରେ ଏଇ କାର୍ଯ୍ୟକ୍ରମଟା ହେଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ପିଲାମାନେ ମଧ୍ୟ ଏଥିରେ ଇନଭଲ୍ଭ ହେଲେ। ପିଲାମାନଙ୍କୁ ଡେମୋ କରା ହେଇକିରି ଦେଖାଇ ଦିଆଗଲା ତଥା ସମସ୍ତେ ପିଲାମାନେ, ସବୁ ପିଲାମାନେ ଏଇ ଜିନିଷ ଗୁଡ଼ିକୁ ପ୍ରତ୍ୟକ୍ଷ ଭାବରେ ପାଳନ କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆହେଲା ଏବଂ ତା'ର ଉପକାରିତା ମଧ୍ୟ କୁହାଗଲା ଯେ ଆମେ କାହିଁକି ଖାଇବା ପୂର୍ବରୁ ହାତ ଧୋଉ। ତା'ର କାରଣ ହେଉଛି ଆମେ ପ୍ରତିଦିନ ପ୍ରତ୍ୟେକ ଜିନିଷକୁ ଟଚ୍ କରୁ, ବହୁତ ପ୍ରକାର ଜିନିଷକୁ ଆମେ ଟଚ୍ କରୁ। ଆମ ଡାଇରେକ୍ଟଲି ଆମ ଆଙ୍ଗୁଳି, ଆମ ହାତ ସେସବୁ ଜିନିଷ ସହିତ ସଂସ୍ପର୍ଶରେ ଆସେ। ଫଳରେ କ'ଣ ହୁଏ ନା ବିଭିନ୍ନ ପ୍ରକାରର ଜର୍ମସ୍, ବ୍ୟାକ୍ଟେରିଆ ଆମ ହାତ ମାଧ୍ୟମରେ, ଆମେ ଯେତେବେଳେ ଖାଉ ଆମ ହାତ ମାଧ୍ୟମରେ ଆମ ପେଟ ଭିତରକୁ ଯାଏ ଆଉ ଆମ ପେଟ ଭିତରେ ଥିବା ଯେତେ ସବୁ ଇଣ୍ଟରନାଲ୍ ଅର୍ଗାନ୍ସ ଗୁଡ଼ାକୁ ତାହା ୱିକ୍ କରିଦିଏ ଏବଂ ରୋଗର କାରଣ ବନେ। ତେଣୁକରି ନିଜକୁ ନିରୋଗ ରଖିବା ପାଇଁ ଏବଂ ସୁସ୍ଥ ରଖିବା ପାଇଁ ଆମେ ଏଇ ଯେଉଁ ଦିବସଟିକୁ, ଗ୍ଲୋବାଲ୍ ହ୍ୟାଣ୍ଡ ୱାଶ୍ ଡେ ଯାହାକୁ ଆମେ କହୁ, ତାକୁ ପାଳନ କରିଥାଉ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଏଇ ଦିନଟିକୁ ଭଲ ଭାବରେ ପାଳନ କରିବା ଉଚିତ।